ରମାଦେବୀ କିଏ ବହୁତ ଲୋକ ଜାଣିନାହାନ୍ତି ଏ ନାମ ତାକୁ କେମିତି ମିଳିଲା। କୁହାଯାଇଛି କି କୈଳାସରେ ଭଗବାନ ଶିବ ଶୋଉଥିଲେ। ଦେବୀ ପାର୍ବତୀ ପ୍ରତ୍ୟେକ ଦିନ ରାତିରେ କୁଆଡ଼େ ଯାଉଥିଲେ ଆଉ ସକାଳ ହେବା ପୂର୍ବରୁ କୈଳାସକୁ ଫେରି ଆସୁଥିଲେ। ଭଗବାନ ଶିବ ଦିନେ ଏହା ଦେଖି ପାର୍ବତୀଙ୍କୁ ପଚାରିଲେ। ପାର୍ବତୀ କହିଲେ ମୁଁ ନିଜେ ଜାଣେନି ମୁଁ କ'ଣ କରୁଛି। ଗୋଟେ ଦିନ ଭଗବାନ ଶିବ ପାର୍ବତୀର ପଛେ ପଛେ ଗଲେ ଆଉ ଦେଖିଲେ ଯେ ପାର୍ବତୀ ଜଙ୍ଗଲ ଭିତରକୁ ଯାଉଛି ଆଉ ଜଙ୍ଗଲ ଭିତରକୁ ଚାଲିଗଲା ପରେ ତତ୍କ୍ଷଣାତ ମାତା କାଳୀ ରୂପ ଧାରଣ କରିନେଉଛନ୍ତି। ପରେ ମରିଯାଇଥିବା ଲୋକଙ୍କୁ ମାଟି ଭିତରୁ ବାହାର କରି ଖାଇବାକୁ ଲଗୁଛନ୍ତି। ଏ ସବୁ ଦେଖିବା ପରେ ଭଗବାନ ଶିବ ପାର୍ବତୀ ଯାଉଥିବା ବାଟରେ ଗୋଟିଏ ଗାତ ଖୋଳିଦେଲେ, ଯାହା ଫଳରେ ପାର୍ବତୀ ସେହି ଗାତ ଭିତରେ ପଡ଼ିଗଲେ। ପଡ଼ିଗଲା ପରେ ପାର୍ବତୀ ତାହାର ଭୁଲ ଜାଣିପାରିଲେ, ପଶ୍ଚାତାପ କଲେ। ତାପରେ ତାର ଉଗ୍ର ରୂପରୁ ବାହାରକୁ ଆସିଲେ ଭଗବାନ ଶିବଙ୍କ ସହିତ ଚାଲିଗଲେ। ଲୋକ କୁହନ୍ତି କି ପାର୍ବତୀ ଦ୍ୱାରା ଛଡ଼ାଯାଇଥିବା ସେହି ଉଗ୍ର ରୂପକଟେ ରମାଦେବୀ ନାମରେ ଜଣାଯାଏ। କର୍ଣ୍ଣାଟକରେ ଏହା କାଟର ମା ଆଉ ତାମିଲନାଡୁରେ ଏହା କଟରୀ ଅମ୍ମନ ରୂପରେ ପୂଜା କରାଯାଏ। କେତେକ ଲୋକ ଏହାକୁ ରକ୍ଷକ ଦେବୀ ରୂପରେ ଆଉ କୌଣସି ଜାଗାରେ କୁଳଦେବୀ ନାମରେ ପୂଜା କରନ୍ତି। ଯଦି ଭଗବାନ ଶିବକୁ ମାନୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।